ଚିହ୍ନିବା ହେଲା ପଶୁ ପକ୍ଷୀ ସବୁ ଚିହ୍ନିବା। ଏଇଟା କଣ? ବାଘକୁ ନିଜେ କଣ କୁହନ୍ତି? ଟାଇଗର। କଣ କୁହନ୍ତି? ତାପରେ ଏଇଟା କଣ? ହାତୀ। ହାତୀ ଇଂଲିଶରେ କଣ କୁହନ୍ତି? ଏଲିଫ୍ୟାଣ୍ଟ। ଗୁଡ୍ ବୟ। ଆକୁ କଣ କୁହନ୍ତି? ଭାଲୁ। ଭାଲୁକୁ ଇଂଲିଶରେ କଣ କୁହନ୍ତି? ଡିଅର। ଏଇଟା କଣ? ଏଇଟା ସିମ୍ପାଞ୍ଜି ବଣ ମଣିଷ। କଣ? ବଣ ମଣିଷ ଇଂଲିଶରେ କୁହନ୍ତି ସିମ୍ପାଞ୍ଜି। ଏଇଟା କଣ? ଚିତ୍ରଗୋଡା। ଚିତ୍ରଗୋଡା ଇଂଲିଶରେ କଣ କୁହନ୍ତି? ଜେବ୍ରା। ଏଇଟା କଣ? ଗାଈ। ଗାଈକୁ ଇଂଲିଶରେ କଣ କୁହନ୍ତି? କାଉ। ଏଇଟା କଣଟା? ଘୁଷୁରୀ। ଘୁଷୁରୀକୁ ଇଂଲିଶରେ କଣ କୁହନ୍ତି? ପିଗ୍। କଣ କୁହନ୍ତି? ପିଗ୍। ଏଇଟା ସମସ୍ତେ ଜାଣିଥିବ ବିଲେଇ। ବିଲେଇ କେମିତି ବୋବଉଛି? ବିଲେଇ ଇଂଲିଶରେ କଣ କୁହନ୍ତି? କ୍ୟାଟ୍। ଏଇଟା କଣ? ରାବିଟ୍। ଠେକୁଆ। ଠେକୁଆକୁ ଇଂଲିଶରେ କୁହନ୍ତି ରାବିଟ୍। ଏଇଟା କଣ? ବେଙ୍ଗ। ବେଙ୍ଗକୁ ଇଂଲିଶରେ କଣ କୁହନ୍ତି? ଫ୍ରଗ୍। କଣ କୁହନ୍ତି? ଫ୍ରଗ୍। ଏଇଟା କଣ? କଇଁଛ। କଇଁଛକୁ ଇଂଲିଶରେ କଣ କୁହନ୍ତି? ଟର୍ଟଲ। ଏଇଟା କଣ? କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କଣ କୁହନ୍ତି? କ୍ରୋକୋଡାଇଲ୍। ଏଇଟା କଣ? ଝିଟିପିଟି। ଝିଟିପିଟି କଣ କୁହନ୍ତି ଇଂଲିଶରେ? ଲିଜାର୍ଡ। କଣ? ଲିଜାର୍ଡ। ଏଇଟା କଣ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କଣ କହନ୍ତି? ସ୍କୁଇରେଲ। ଏଇଟା ତ ସମସ୍ତେ ଚିହ୍ନିଥିବ ମୂଷା। ମୂଷା। ମୂଷାକୁ କଣ କହନ୍ତି ଇଂଲିଶରେ? ରାଟ୍। କଣ? ରାଟ୍। ଏଇଟା କଣ? ବିଲୁଆ। ବିଲୁଆକୁ ଇଂଲିଶରେ କଣ କହନ୍ତି? ଜ୍ୟାକଲ। ଏଇଟା କଣ? ଚମରି ଗାଈ। ଚମରି ଗାଈକୁ ଇଂଲିଶରେ କଣ କହନ୍ତି? ୟାକ୍। ଏଇଟା କଣ? କୁକୁର। କୁକୁରକୁ ଇଂଲିଶରେ କଣ କହନ୍ତି? ଡଗ୍। ଡଗ୍ କେମିତି ବୋବଉଛି?